କଥାରେ ଅଛି ପ୍ରବଳ ଇଚ୍ଛାଶକ୍ତି ଆଗରେ ସବୁ ବାଧାବିଘ୍ନ ଓ ପ୍ରତିବନ୍ଧକ ହାର ମାନିଯାଏ। 37 ବର୍ଷୀୟ ଜଣେ ଓଡ଼ିଆ ଯୁବକ ସୁମିତ କୁମାର ତୁରୁଙ୍କ କ୍ଷେତ୍ରରେ ଏହି ଉକ୍ତିଟି ଏବେ 100% ପ୍ରମାଣିତ ହୋଇଛି। ସଫଳତା ପାଇଁ ତାଙ୍କ ଆଗରେ ଅର୍ଥାଭାବ ମୁଖ୍ୟ ବାଧକ ସାଜିଥିଲେ ହେଁ ମାତ୍ର 3 ଘଣ୍ଟାରୁ କମ୍ ସମୟ ମଧ୍ୟରେ ସେ ଏହି ସମସ୍ୟାରୁ ମୁକୁଳି ପାରିଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ନାମଲେଖା ଫି ବାବଦକୁ 28 ଲକ୍ଷ ଟଙ୍କା ସେ ଲୋକଙ୍କ ଅନୁଦାନରୁ ଯୋଗାଡ଼ କରିପାରିଛନ୍ତି। ଖାଲି ଏତିକି ନୁହଁ, ଏହା ବାଦ ବହୁ ସହୃଦୟ ଲୋକ ସେଠାରେ ତାଙ୍କ ରହିବା, ଖାଇବା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ଆହୁରି 9 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଏପରି ଭାବେ ସୁମିତ ନିଜ ପାଇଁ 37,33,155 ଟଙ୍କା ଯୋଗାଡ଼ କରିପାରିଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ସୁମିତ ତୁରୁକ ଜଣେ ମେଧାବୀ ଛାତ୍ର ସହ ସଙ୍ଗୀତ ରାପର ଓ ଜାତିବାଦ ବିରୋଧୀ କାର୍ଯ୍ୟକର୍ତ୍ତା। ତାଙ୍କ ରାପ୍ ଗୀତଗୁଡ଼ିକ ମୁଖ୍ୟତଃ ଜାତିବାଦ ବିରୋଧୀ। ସେ ଏହାକୁ ନେଇ ଓଡ଼ିଆ, ହିନ୍ଦୀ ଓ ଇଂରାଜୀରେ ରାପ୍ ଗୀତ ପରିବେଷଣ କରିଛନ୍ତି। ସୁମିତଙ୍କ ଅନେକ ଭିଡ଼ିଓ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ ରହିଛି। ତେବେ ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିବା ସୁମିତଙ୍କୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ମଡର୍ଣ୍ଣ ସାଉଥ୍ ଏସିଆନ୍ ଷ୍ଟଡିଜ୍ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ଲାଭ ପାଇଁ ନିକଟ ଅତୀତରେ ସୁଯୋଗ ମିଳିଛି। ଏହି ପାଠ୍ୟକ୍ରମରେ ନାମଲେଖା ପାଇଁ 28 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା। ସୁମିତଙ୍କ ପକ୍ଷେ ଏତେ ଟଙ୍କା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିବାରୁ ସେ ଛାତ୍ରବୃତ୍ତି ପାଇଁ ଆବେଦନ କରିଥିଲେ, କିନ୍ତୁ ସେଥିରେ ତାଙ୍କୁ ସଫଳତା ମିଳିନଥିଲା। ତେଣୁ ସୁମିତ ସହୃଦୟ ଲୋକଙ୍କ ସହଯୋଗ ଲୋଡ଼ିଥିଲେ। ଏ ନେଇ ସେ ଫେସବୁକ୍ରେ ସୁମିତ ଟୁ ଅକ୍ସଫୋର୍ଡ ନାମରେ ଏକ ଅଭିଯାନ ଚଳାଇ ନିଜ ପାଠପଢ଼ା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିଥିଲେ। ସୁମିତଙ୍କ ଏହି ଉଦ୍ୟମ କାମ ଦେଇଥିଲା ଏବଂ ମାତ୍ର 3 ଘଣ୍ଟାରୁ କମ୍ ସମୟ ଭିତରେ ସେ ନାମଲେଖା ବାବଦକୁ ଏହି ସମସ୍ତ ଟଙ୍କା ଯୋଗାଡ଼ କରିପାରିଥିଲେ। ସେହିପରି ସେଠାରେ ରହିବା, ଖାଇବା ଆଦି ମହଙ୍ଗା ହୋଇଥିବାରୁ ବହୁ ସହୃଦ ଲୋକ ତାଙ୍କୁ ଆହୁରି 9 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ଏପରି ଭାବେ ଟଙ୍କା ଯୋଗାଡ଼ କରିପାରିଛନ୍ତି ସୁମିତ। ଆଉ ଏହାପରେ ଅନେକ ଶୁଭେଚ୍ଛୁ ଏବେ ସୁମିତଙ୍କୁ ସଫଳତାର ପାଇଁ ତାଙ୍କର ଏବେ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ୱେବ 24।